ଆଜ୍ଞା, ସେ ଆଜି ସକାଳ 9 ବେଳକୁ ଆମର ଆମ୍ବୁଲାନ୍ସରେ ଆସିଥିଲେ। ଆଉ ଯେତେବେଳେ ମୁଁ ଦେଖିଲି ତାଙ୍କର କିଛି ତ ନଥିଲା, ମାନେ ଦେର ନୋ ସାଇନ୍ସ ଅଫ୍ ଲାଇଫ୍। ଆଣ୍ଡ ସେ ଆସିବା ଆଗରୁ ହିଁ ସେ ତାଙ୍କର ଇଏ ହେଇଯାଇଥିଲା, ସ୍ୱର୍ଗବାସ ହେଇଯାଇଥିଲା। ଆଉ ତାଙ୍କର ଯେଉଁ ଜିନିଷଟା ଆମେ ତ ପୋଲିସକୁ ବି ଜଣେଇଲୁ, ଲୋକାଲ ଯେତିକି ଲୋକ ବି ହେବ ଆମେ ଜଣେଇଲୁ। ଆଉ ତାଙ୍କର ତ କେକ୍ ନାହାନ୍ତି, ଆଉ ପ୍ଲସ୍ ତାଙ୍କର ଯେଉଁ ଆଶ୍ରମରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଇଏ କରିବା ପାଇଁ, ଅବଗତ କରିବା ପାଇଁ, କିନ୍ତୁ ହେଇପାରୁନି। କିନ୍ତୁ ଆମେ ଚେଷ୍ଟା କରୁଛୁ, ସବୁଆଡ଼େ ତ ଇନଫର୍ମେସନ୍ ଦେଇଛୁ ତାଙ୍କୁ, ଆମେ ଏଇଠି ବି ରଖିଛୁ ମେଡ଼ିକାଲରେ, ଗୋଟେ ଷ୍ଟ୍ରେଚର୍ ଉପରେ ରଖିଛୁ। ଆଉ ଆମେ ଚାହୁଁଛୁ କେତେ ମାନେ ଠିକ୍ ସେ ଠିକ୍ ୱେ ପ୍ରପର୍ ୱେରେ ତାଙ୍କର ଯେଉଁ ଇଏଟା ସଂସ୍କାର କ୍ରିୟାଟା ହେଇଯାଉ। ଆମେ ତ ତାଙ୍କୁ ମାନେ ୱେଟ୍ କରିକି ଆମେ ତାଙ୍କୁ ଜଣେଇଲୁ ପୋଲିସକୁ, ଆମ କାମଟା କଲୁ। ଆଉ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ସେଟା କହିବା ଠିକ୍ ହେବନି। ଆଉ ଆମେ ତାଙ୍କୁ ଜଣେଇ ଦେଇଥିଲୁ 3 ଆରାଉଣ୍ଡ 3 ଇଏ 3 ବେଳେ ହେଇକି ଆମେ ଜଣେଇ ଦେଇଥିଲୁ ତାଙ୍କୁ। ଆଉ ତାପରେ ତାଙ୍କର କ'ଣ ଷ୍ଟେପ୍ ନେଲେ କ'ଣ ନାହିଁ ସେଟା ତ ଆମେ ଜାଣିନୁ।